ଏବେ ବିଜେପି ତରଫରୁ ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ଦାୟିତ୍ୱ ଏଇଖଣି ଅର୍ପଣ କରାଯାଇଛି। ନୂତନ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଶାର। ବି ପୁରନ୍ଦେଶ୍ୱର ହେଉଛନ୍ତି ଜଣେ ଭେଟରାନ୍ ଲିଡର ବା ନେତ୍ରୀ ବିଜେପିର, NTR ଯେ ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ତାଙ୍କ କନ୍ୟା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ପ୍ରଶାସନିକ ଦକ୍ଷତା ସେ ପ୍ରତିପାଦନ କରିଛନ୍ତି ଅତୀତରେ। ତାଙ୍କୁ ଦାୟିତ୍ୱ ଦିଆଯିବାରେ ଆପଣ ଜାଣିଛନ୍ତି ପୂର୍ବ ଭାରତ ଉପରେ ଭାରତୀୟ ଜନତା ପାର୍ଟି ବା ବିଜେପି ତା ଦୃଷ୍ଟି କେନ୍ଦ୍ରିତ କରୁଛି। ନିକଟରେ ଏଇଖିଣି ଆନ୍ଧ୍ରପ୍ରଦେଶରେ ଯେଭଳି ଭାବରେ ଅଭୂତପୂର୍ବ ସଫଳତା ମିଳିଛି ଦଳକୁ, ସେଥିରେ ଯେଉଁ ଧନ୍ୟବାଦ ଉତ୍ସବ, ବିହାର ଧନ୍ୟବାଦ ଉତ୍ସବ ଯେଉଁ ପାଳନ କରାହେଉଥିଲା ଦିଲ୍ଲୀରେ, ଦଳର କର୍ମୀମାନଙ୍କୁ ସମ୍ବୋଧିତ କରୁଥିଲେ ପ୍ରଧାନମନ୍ତ୍ରୀ, ସେଥିରେ ସେ ମହିଳା ଭୋଟରମାନେ ବିପୁଳ ସଂଖ୍ୟାରେ ଦଳ ସପକ୍ଷରେ ଭୋଟ ଦେଇଥିବାରୁ ସେମାନଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। ତାର କାରଣ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଲା, 3 ପର୍ଯ୍ୟାୟରେ ବିହାରରେ ନିର୍ବାଚନ ହୋଇଥିଲା, ତାର ପରବର୍ତ୍ତୀ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ମହିଳା ଭୋଟରମାନେ ମାତ୍ରାଧିକ ପରିମାଣରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ଆଉ ସେହି ଭୋଟ ବିଶେଷ ଭାବରେ ବିଜେପି ସପକ୍ଷରେ ଯାଇଛି, ଯେଉଁଥିପାଇଁ କି ସେ 70 ଆସନରୁ ଅଧିକ ବିଧାୟକ ନିର୍ବାଚିତ କରିବାକୁ ସକ୍ଷମ ହୋଇଛନ୍ତି। ସେଇଥିପାଇଁ ସେମାନେ ପ୍ରଧାନମନ୍ତ୍ରୀ ବିଶେଷ ଧନ୍ୟବାଦ ଦେଇଛନ୍ତି ମହିଳା ଭୋଟରଙ୍କୁ। ଆପଣ ଜାଣିଛନ୍ତି ମହିଳାମାନେ ହେଉଛନ୍ତି ଅର୍ଦ୍ଧେକ ଭୋଟ, ଆମର ଯେତେ ସବୁ ରହିଛି ଭୋଟର ତା'ର ଅର୍ଦ୍ଧେକ ପରିମାଣ ହେଉଛନ୍ତି ମହିଳା, ତେଣୁ ମହିଳା ଭୋଟରଙ୍କୁ ହାତେଇବା ପାଇଁ ସବୁ ପ୍ରମୁଖ ଦଳ ଏଇଖିନି ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ନୀତିଶ କୁମାର ସେ ମହିଳା ଭୋଟରଙ୍କୁ ହାତେଇକି ସେ ସେଠି ନିର୍ବାଚନ ଜିତୁଥିଲେ। ଗତ ନିର୍ବାଚନରେ ଏଇ ଯେଉଁ ସଦ୍ୟ ସମାପିତ ନିର୍ବାଚନରେ ମଧ୍ୟ ବିହାରରେ ମହିଳା ଭୋଟରଙ୍କୁ ଅଭୂତପୂର୍ବ ସଫଳତା ହାସଲ କରିଛି। ପୂର୍ବ ଭାରତରେ ଆପଣ ଜାଣିଛନ୍ତି ଖୁବ୍ ଅଳ୍ପ ଦିନ ଭିତରେ 2021 ଆଦ୍ୟ ଭାଗରେ ପଶ୍ଚିମବଙ୍ଗର ନିର୍ବାଚନ ହେବା ପାଇଁ ଯାଉଛି। ସେଠି ଜଣେ ମହିଳା ଆଇରନ୍ ଲେଡ଼ି ଯାହାକୁ କୁହାଯାଏ, ସେ ହେଉଛନ୍ତି ମମତା ବାନାର୍ଜୀ, ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଣୁ ସ୍ୱାଭାବିକ ଭାବରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିବା ଦୃଷ୍ଟିରୁ ତୃଣମୂଳ କଂଗ୍ରେସ ତାଙ୍କ ଦଳର ଅଧିକ ସଂଖ୍ୟାରେ ମହିଳା ଭୋଟରଙ୍କ ସମର୍ଥନ ହାସଲ କରୁଛି। ଏଣୁ ତାକୁ କିଭଳି ଭାବରେ ପ୍ରତିହତ କରାଯିବ ସେଥିପାଇଁ ମଧ୍ୟ କସରତ ଚାଲିଛି। ତାଙ୍କର ପ୍ରଥମ ଦୃଷ୍ଟି କେନ୍ଦ୍ରିତ ହୋଇଛି ପଶ୍ଚିମବଙ୍ଗରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ପୂର୍ବ ଭାରତର ଓଡ଼ିଶା ହେଉଛି ଗୋଟେ ଅନ୍ୟତମ ଅଗ୍ରଣୀ ରାଜ୍ୟ, ଏଣୁ ଆକୁ ମଧ୍ୟ ଦଖଲ କରିବା ପାଇଁ ଏଠି ମଧ୍ୟ ବିଜେପି କିଭଳି ଭାବରେ ଓଡ଼ିଶାରେ ଦଖଲ କରିବ, ଏଠି ନବୀନ ଭୋଟରମାନଙ୍କୁ SSG ଗ୍ରୁପ୍ ବା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସେମାନଙ୍କ ଭୋଟ ହାତେଇବା ଫଳରେ ଅଭୂତପୂର୍ବ ସଫଳତା ହାସଲ କରୁଛନ୍ତି। ଏଣୁ ମହିଳା ଭୋଟରଙ୍କୁ କିଭଳି ଭାବରେ ଭୋଟ ବ୍ୟାଙ୍କରେ ପରିଣତ କରିବ ବା ନିଜ ଦଳ ବଳୟ ଭିତରକୁ ନେବ ସେଥିପାଇଁ କସରତ ଚାଲିଛି। ଏହି ପୃଷ୍ଠଭୂମିରେ ଡି ପୁରନ୍ଦେଶ୍ୱରୀଙ୍କର ଯେଉଁ ଦାୟିତ୍ୱ ନେଇଛନ୍ତି ଓଡ଼ିଶାରେ ବିଜେପି ଦଳର, ତାଙ୍କର ନିଶ୍ଚିତ ଭାବରେ ଦୃଷ୍ଟି କେନ୍ଦ୍ରିତ ରହିବ ଓଡ଼ିଶାର ମହିଳା ଭୋଟରମାନଙ୍କୁ ଏକତ୍ର କରିବା ପାଇଁ। ମୁଁ ଏଠି କହିବା ପାଇଁ ଚାହେଁ ଭାରତ ସରକାର କିଭଳି ଭାବରେ ମହିଳା ଭୋଟରକୁ ହାତେଇବା ପାଇଁ ତାଙ୍କର ଯାହା ସବୁ ୱେଲଫେୟାର ସ୍କିମ୍ ବା କଲ୍ୟାଣମୂଳକ ଯୋଜନା ରହିଛି ସେଥିମଧ୍ୟରୁ ଅଧିକାଂଶ ହେଉଛି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆପଣଙ୍କର ବେଟି ବଚାଓ ବେଟି ପଢ଼ାଓ, ମହିଳାମାନଙ୍କୁ କିଭଳି ଭାବରେ ଶିକ୍ଷା ଦୃଷ୍ଟିରୁ ଆର୍ଥିକ ଶିକ୍ଷା ଦୃଷ୍ଟିରୁ ସଶକ୍ତ କରିକି ଆର୍ଥିକ କ୍ଷମତାପନ୍ନ, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କରିଛନ୍ତି। ଉଜ୍ଜ୍ୱଳା ଯେଉଁ ଗ୍ୟାସ୍ ଚୁଲା, ସେଥିରେ ଯେଭଳି ଭାବରେ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେଭଳି ଭାବରେ ଆପଣଙ୍କର ସ୍ତ୍ରୀ ରତ୍ନ, ସ୍ତ୍ରୀ ପୁରସ୍କାର, ମହିଳା ପୁରସ୍କାର, ରାଜ୍ୟ ସମ୍ମାନ, ଜିଲ୍ଲା ମହିଳା ସମ୍ମାନ, ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମ ବା ଅନେକ ୱେଲଫେୟାର ସ୍କିମ୍ ବା କଲ୍ୟାଣମୂଳକ ଯୋଜନା ସବୁ ପ୍ରବର୍ତ୍ତନ କରିଛନ୍ତି। ଏଇସବୁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ କିଭଳି ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା, ଏପରିକି ସେମାନଙ୍କୁ ଏଇ ନିର୍ଭୟା ଯୋଜନା, ଆପଣଙ୍କର ଯେଉଁ ନିର୍ଭୟା ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାହେଲା, ଯେଉଁ ଗଣଦୁଷ୍କର୍ମରେ ମହିଳା ଆଇନକୁ କଡ଼ାକଡ଼ି କରାଗଲା, କିଭଳି ଭାବରେ ସେମାନଙ୍କ ବିରୁଦ୍ଧରେ ଯେଉଁ ଦୁଷ୍କର୍ମ ବା ନିର୍ଯାତନା କିଭଳି ଭାବରେ ଏଡ଼ାଯାଇପାରିବ ସେଥିପାଇଁ। ତା ପୂର୍ବରୁ ଆପଣ ଦେଖୁଛନ୍ତି ମହିଳାମାନଙ୍କର ଟ୍ରିପଲ୍ ତଲାକ୍ ଡ୍ରେକୋନିଆନ୍ ଲ ବା ସେ ଗୋଟେ କଳା ଆଇନ ଥିଲା, ତାକୁ କିଭଳି ଭାବରେ ମହିଳା ମୁସଲମାନ ମହିଳାମାନଙ୍କର ଭୋଟ ହାତେଇବା ପାଇଁ ସିଏ ଗୋଟେ ଯଥାର୍ଥ ପଦକ୍ଷେପ, ବିଶେଷ ଭାବରେ ମହିଳା ଯେଉଁମାନେ ଥିଲେ ନିଷ୍ପେଷିତ ପୀଡ଼ିତ ଶୋଷିତ ବର୍ଗର ସଂଖ୍ୟାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆପଣା ଯାଇପାରିବ, ଏଣୁ ସିଏ ଟ୍ରିପଲ୍ ତଲାକ୍ ଇଏ। ଏଣୁ ଇଏ ଗୋଟେ ମହିଳା ଭୋଟରକୁ କିଭଳି ଭାବରେ କନସୋଲିଡେଟ୍ ବା କିଭଳି ଭାବରେ ଏକତ୍ରୀକରଣ କରାଯାଇପାରିବ ଆଉ ଦଳ ସପକ୍ଷରେ ନିଆଯାଇପାରିବ, ଇଏ ହେଉଛି ଲକ୍ଷ୍ୟ ବିଜେପିର। ସେହି ଦୃଷ୍ଟିରୁ ପୁରନ୍ଦେଶ୍ୱରୀଙ୍କର
ଓଡ଼ିଶାର ଦାୟିତ୍ୱ ଗ୍ରହଣ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଧନ୍ୟବାଦ।